ସତରେ ଦେଖିବାକୁ ଭାରି ସୁନ୍ଦର। ମା ହଁ ଆଚ୍ଛା ମା ହଁ ମୋ ଟିକେ ଆସିବା ପାଇଁ ଟିକେ ସମୟ ହେଇଗଲା। ଆପଣ ଏଥିପାଇଁ ମୋ ଉପରେ ରାଗି ନାହାନ୍ତି ତ? ନାରେ ମଦନ, ତୋ ପାଇଁ କାହିଁକି ରାଗିବି? ତୁ ପରା ମୋର ଏକଇର ବାଲା ନୟନ ପିତୁଲା, ପୁଣି ତୋ ଉପରେ ରାଗିବି? ନାରେ ମଦନ, ମୋ ପୁଅ ଘରକୁ ଫେରି ଆସିଛି, ସେଥିପାଇଁ ମୁଁ ଖୁସିରେ ଅଛି। ହଁ ହଁ ଜାଣେ ମା, ଯୋଉଦିନଠୁ ବାପା ଚାଲିଗଲେ ହଁ ଆପଣ ମୋତେ କାଖେଇ କୋଲେଇ ମଣିଷ କରିଛନ୍ତି। ହରେ ମଦନ, ନା ମୋର ବା ଆପଣଙ୍କ ଠାରୁ କି ଅଛି? ନା ଆପଣଙ୍କର ବା କି ଅଛି? ନା କ'ଣ କରିଛନ୍ତି? ହରେ ମଦନ, ଆପଣଙ୍କ ସ୍ନେହ ଶ୍ରଦ୍ଧା ଫଳ ପାଇବା ସଦା ସର୍ବଦା ମୋ ମୁଣ୍ଡ ଉପରେ ଆଶୀର୍ବାଦ ହେଇକି ରହିଛି। ନା କ'ଣ କହୁଛନ୍ତି ମା? ହରେ ମଦନ, ମା ହଁ ମାଗୋ ମାମା ମମତାମୟୀ ଏ ଧନ, ସ୍ନେହମୟୀ ମାମ ହାମାଇ ଧନ, ମା ହରେ ମଦନା, মাগো মাম মমতাময়ী স্নেহময়ী মাম হামাই মাগো মাম মমতাময়ী স্নেহময়ী মাম হামাই তো স্নেহরে তো প্রেমরে তো পণতরে তো কোଳରେ মাগ সদা অমৃত ঝরই মাগো মাম মাগো মাম মাগো মাম মমতাময়ী স্নেহময়ী মাম হামাই মাগো মাম মমতাময়ী স্নেহময়ী মাম হামাই মা হরে মদনা, এ জীবন সমর্পিবি মাগো তোহরি সেবারে ধূপ দীপ পূজিবি মা তোর শ্রী চরণরে এ জীবন সমর্পিবি মাগো তোহরি সেবারে ধন, ধূপ দীপ পূজিবি মা তোর শ্রী চরণরে তো কোଳରେ পুণ্য ভূমিরে তো কোଳରେ পুণ্য ভূমিরে জন্মি নিজକୁ ଧନ୍ୟ କରଇ ମାଗୋ ମାଗୋ ମାମ ମମତାମୟୀ ସ୍ନେହମୟୀ ମାମ ହାମାଇ মাগো মাম মমতাময়ী স্নেহময়ী মাম হামাই তো স্নেহরে তো প্রেমরে তো কোଳରେ তো পণতরে মাগ সদা অমৃত ঝরই মাগো মাম মমতাময়ী স্নেহময়ী মাম হামাই ধন, মাগো মাম মমতাময়ী স্নেহময়ী মাম হামাই মা
ଆରେ ଏ ଧନ ଆପଣଙ୍କ ପାଖରେ ହଁ ଆପଣଙ୍କ ପୁଅର ଗୋଟିଏ ଅଳି କଣ ଗୋଟିଏ ମାଗୁଣି ମା। ଆପଣ ଯଦି ମୋ ଉପରେ ରାଗିବେନି, ଅଭିମାନ କରିବେନି, ତାହେଲେ ନିଶ୍ଚୟ ମୁଁ ଆପଣଙ୍କ ପାଖରେ ପ୍ରକାଶ କରିବି। ଆରେ ଆପଣ ମୋ ଉପରେ ରାଗିବେନି ତ? ଆରେ ଏ ଧନ ହଁ ମା। ତୋ ଉପରେ କାହିଁକି ରାଗିବି? ତୁ ହଉଛୁ ମୋର ଏକଇର ବଲା, ମୋ ଚିହ୍ନାଟା ପରା, ମୋ ଧନଟା ପରା। କୋଉ କଥା ପଚାରିବୁ ପଚାରିନେ। ଜାଣେ ମା, ଆପଣଙ୍କ ସ୍ନେହ ମମତା ଭଲ ପାଇବା ସଦା ସର୍ବଦା ମୋ ମସ୍ତକ ଉପରେ ଆଶୀର୍ବାଦ ହେଇକି ରହିଛି। ଆରେ ମୋ ଧନ ଆରେ ଜାଣେ, ମୁଁ ସେ କଥା ଜାଣେ ମା। ଏ ଦୁନିଆର ମା ମାନଙ୍କ ପାଖରେ, ହଁ ମା, ଏ ଦୁନିଆର ମା ମାନଙ୍କ ପାଖରେ ତା ପୁଅ ଯେତେ ବଡ଼ ହେଉଥାଉ ନା କାହିଁକି, ହଁ ଆରେ ହଁ, ମା ପାଖରେ ତା ପୁଅ ଯେତେ ବଡ଼ ହେଉଥାଉ ନା କାହିଁକି, ମା ପାଖରେ ପୁଅଟା ସଦା ସର୍ବଦା ଛୁଆ ଭଳି ହିଁ ରହେ। ଆରେ ମୋ ଧନ ଆଉ ମାର ସ୍ନେହ ମମତା ସଦା ସର୍ବଦା ପୁଅ ପାଇଁ ଆଶୀର୍ବାଦ ହେଇକି ରହିଥାଏ। ଯେମିତି ଆପଣଙ୍କ ସ୍ନେହ ମମତା ଯେମିତି ମୋ ମୁଣ୍ଡ ଉପରେ ଆଶୀର୍ବାଦ ହେଇକି ରହିଛି। ଆରେ ଏ ଧନ ହଁ ମା। ତୋ ପରି ପୁଅ ପାଇଁ ଆଜି ମୁଁ ଧନ୍ୟ ହେଇଯାଇଛି ରେ। ମା, ହଁ ଏତେ କାହିଁକି ପ୍ରଶଂସା କରୁଛନ୍ତି କହିଲେ? କାହିଁକି ନା ହଁ। ତୁ ହଉଛୁ ମୋର ବିଶିକେଶନ ପରା ଗୋଟିଏ ପୁଅ। ଆରେ ହଁ, ମତେ ଚାହୁଁଛି ହେ ଭଗବାନ, ହେ ଜଗତର ନାଥ ଜଗନ୍ନାଥ ସମୟ, ଯେମିତି ମୋ ମା ମୋତେ ସ୍ନେହ ମମତା ଦେଇ ଭଲ ପାଇବା ଦେଉଛନ୍ତି, ଏଇ ଦୁନିଆର ସମସ୍ତ ମା ତାଙ୍କ ପୁଅକୁ ତାଙ୍କ ସନ୍ତାନକୁ ଏମିତି ସ୍ନେହ ଶ୍ରଦ୍ଧା ସଦା ସର୍ବଦା ଭଲ ପାଉଥାନ୍ତୁ ବୋଲି ମୁଁ ସେ ଠାକୁରଙ୍କ ପାଖରେ ମାଗଣି କରୁଛି। ଆରେ ମୋ ଧନ ଆଚ୍ଛା ମା, ହଁ ମତେ ଇଚ୍ଛା ହୁଏ ଦୀର୍ଘ 20 ବର୍ଷ ହେଲା ହଁ ରାଜକୋଳରେ ପାଠ ପଢ଼ି ଏଇନେ ମୋ ଘରକୁ ଫେରି ଆସିଛି, କିନ୍ତୁ ଇଚ୍ଛା ହୁଏ ରାଜ ଉଦ୍ୟାନ ପଟେ ବୁଲି ଯିବା ପାଇଁ। ଆପଣ ଯଦି ଆଦେଶ ଦେଲେ ତାହେଲେ ମୁଁ ଏଇନେ ଯାଇ ଏଇନେ ଫେରି ଆସିବି। ଏ ଧନ ତୁ କଣ କହିଲୁ କଣ କହିଲୁ? ତୁ ପୁଣି ଏ ଫୁଲ ଉପବନକୁ ବୁଲିବା ପାଇଁ ଯିବୁ? ହଁ ମା। ନାରେ ମୋ ଧନ, କାଇଁ ତୋତେ ମୁଁ ଅନୁମତି ଦେଇପାରିବିନି। ମା, ମୁଁ ଆପଣଙ୍କ ସେଇ କୁନି ପ୍ରବୀଣ ହେଇନି ଯେ ଆପଣଙ୍କ ପଣତକାନି ଧରି ସଦା ସର୍ବଦା ଆପଣଙ୍କ ଚତୁର୍ପାର୍ଶ୍ୱରେ ଘୁରି ବୁଲୁଥିବି। ମୁଁ ପରା ବଡ଼ ହେଇଗଲିଣି ମା। ଓହୋ ହଁ ତୁ ପରା ବଡ ହେଇଗଲୁଣି। ହଁ ତା ପୁଣି ଏହି ଫୁଲ ବନକୁ ବୁଲିବା ପାଇଁ ଯିବୁ? ହଁ ମା, ମୁଁ ଚଞ୍ଚଳେ ଯାଇ ଚଞ୍ଚଳେ ଫେରି ଆସିବି। ଠିକ ଅଛି, ମୁଁ ତୋତେ ଅନୁମତି ଦଉଛି। ଠିକ ଅଛି ମା। ଏ ଧନ ହଁ ଶୀଘ୍ର ଯାଇ ଶୀଘ୍ର ଏ ମା ପାଖକୁ ଫେରି ଆସିବୁ। ନିଶ୍ଚୟ ମାତା, ମୁଁ ଚଞ୍ଚଳେ ଯାଇ ଚଞ୍ଚଳେ ଫେରି ଆସିବି। ଆପଣ ଚିନ୍ତା କିଛି ନିଅନ୍ତୁ ବିଶ୍ରାମ, ମୁଁ ଏଇନେ ଗଲି ଆଉ ଏଇନେ ଚାଲି ଆସିଲି। ଅରେ ମୋ ଧନ ଆସୁଛି ମା। ଅତି ଶୀଘ୍ର ଯାଇ ଅତି ଶୀଘ୍ର ଫେରି ଆସିବୁ। ହଁ ମା। ମୁଁ ତୋତେ ଅପେକ୍ଷା କରି ବସିଛି। ଠିକ ଅଛି ମାତା। हे ଜଗନ୍ନାଥ, ସଦା ସର୍ବଦା ମୋ ପୁଅକୁ ଖୁସିରେ ରଖିଥିବୁ। 10 ମାସ 10 ଦିନ ଗର୍ଭରେ ଧରି ମୁଁ ତାକୁ ଜନ୍ମ ଦେଇଛି। ଯେତେବେଳେ ସେ ଜନ୍ମ ହେଲା ତା ପିତା ମୁହଁ ଦେଖିଲାଣି। ଗୋଟେ ବାପାର ଖୁସି ଆଉ ଗୋଟେ ମାର ଖୁସି ମୁଁ ତାକୁ ଦଉଛି। କଣ କଲୁ? ସତରେ ମୁଁ ତୋର କଣ ଅପରାଧ କରିଥିଲି? ପିଲା କାଳରେ ତା ବାପାକୁ ଛଡାଇ ନେଲୁ। ଠିକ ଅଛି, ବେଲଟା ଉଚ୍ଚ ରହିଲାଣି। ମୁଁ ନିଶ୍ଚୟ ଯିବି ଏ ରାଜ୍ୟ ଭୁବନକୁ। ମୁଁ ତ ହଉଛି ଗୋଟେ ଚାକର ଲୋକ, କାମ ନ କଲେ
ମୁଠେ ଖାଇବାକୁ ମିଳେନି। ଯେମିତି ହେଲେ ବି ମୁଁ ସେ ରାଜ୍ୟ ଉଆସକୁ ଚାଲିଯିବି। ହଁ